ଆଜି ଗାର୍ଡେନରୁ କ'ଣ ସବୁ ପନିପରିବା ହାରଭେଷ୍ଟିଂ କଲୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ହେଲୋ ଗାଇସ୍, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ମାଇ ଆନାଦର ମିନି ବ୍ଲଗ୍କୁ। କେତେ ଖୁସି ଲାଗିଥାଏ ନା ଯେତେବେଳେ ଆପଣମାନେ ଗୋଟିଏ ଗଛ ଲଗାଇଥିବେ ଆଉ ସେଥିରେ ଫଳ ଫଳିବା ଆରମ୍ଭ ହୋଇସାରିଥିବ। ତ ସେମିତି କିଛି ଆମ ଗାର୍ଡେନରେ ଆଜି ହେଇଛି। ତ ବହୁତ ଦିନ ଆଗରୁ ଆମେ ଗାର୍ଡେନରୁ କିଛି ପନିପରିବା ଗଛ ଲଗାଇଥିଲୁ। ତ ଆଜି ବିକାଳେ ଦିଦି ମୁଁ ବାହାରେ ଗଲୁ କିଛି ଶାଗ ତୋଳିବା ପାଇଁ। ଶାଗ ତୋଳୁ ତୋଳୁ ସେଠି ଗୋଟେ ଭେଣ୍ଡି ମଧ୍ୟ ଆମକୁ ମିଳିଗଲା, ତ ତାକୁ ମଧ୍ୟ ତୋଳି ଆଣିଲୁ। ତ ଏଠି ଆପଣ ଦେଖିଥିବେ ଯେ ଗୋଲାପ ଗଛର କଡ଼ଟିଏ ଆସିଯାଇଛି। ତ ଏଠି ଦେଖିପାରୁଥିବେ ତାଙ୍କ ଘରର ମାଙ୍କଡ଼ଟି ଆସି ଆମ ପିଞ୍ଜରା ଉପରେ ବସିସାରିଛି। ତ ସିଏ ଯେତେ ଉଠାଇବାକୁ ଚେଷ୍ଟା କରୁଛନ୍ତି ସେ ମାଙ୍କଡ଼ଟି ଉଠୁନାହିଁ। ତ ତାପରେ ଚାଲିଗଲି ମୁଁ ଘର ଅଳେଇବା ପାଇଁ। କେତେ ସାରା ଆଜି ଗେଣ୍ଡସା ଗୋରୁ ବାହାରିଥିଲା। ତାପରେ ସନ୍ଧ୍ୟା ହେଇସାରିଥିଲା, ଟନି ହନିକୁ ଆଣିକି ଘର ଭିତରେ ରଖିଦେଲି। ସେମାନଙ୍କ ଜାଗାରେ ରହୁଛି। ଟେକ୍ କେୟାର।